ମୋ ଦ୍ୱାରା କିଛି ବି କାମ ହବନି, ଏଇଟା ମୁଁ ଠିକ୍ ଜାଣିଛି। ତ ହେ ଗାଇସ୍, ଆଜି ହେଉଛି ମୋ 30 ଡେ ଚ୍ୟାଲେଞ୍ଜର 27 ନମ୍ବର ଦିନ। ସକାଳୁ ଫାଷ୍ଟ ଉଠିଗଲି ଆଉ ଟିକେ ଆଜି ଶୀଘ୍ର ହିଁ ଉଠିଛି। ତାର ମା କହିଲା, ଟିକେ ଗୋଡ଼ି ଗୁଡ଼ା ଗୋଟେଇ ଦେ। ମା କହିଲା, ଟିକେ ରହିଯା, ଗୋଡ଼ିକୁ ଉଠି ପ୍ରଥମେ ସେ ଚା ପତି ଗୁଡ଼ା ନେଇ ଆସିବି। ଚା ପତି ଆଣିଲା ଭିତରେ କାମରେ ସବୁ ମୋର ଅଧାରେ ରହିଗଲା। ହଉ ଛାଡ଼, କାହାକୁ କେତେବେଳେ ଦେଖିକି କରିଦେବା। ତାପରେ ମୁଁ ବାହାରିଗଲି ଦୋକାନ ଯିବି ବୋଲି। ଯେ ଦୋକାନ ଟାଇମ୍ ହେଇଯାଇଥିଲା, ମା ଡାକିଲା, ଟିକେ ପିଠା ଖାଇଦେବା। କ୍ୟାମେରାଟା ମୁଁ ଟିକେ ଓଲଟା ଧରିଛି, ଚଳେଇ ନେବ, ଆଡ଼ଜଷ୍ଟ କରିନେବ। ଆପଣ ତ ମୋ ସାଇକେଲ କଥା ଜାଣିଛନ୍ତି। ମୋ ସାଇକେଲ ଗୋଟେ ପିଲା ମାସେ ଥରେ 15 ଥର ଖଣ୍ଡେ ତା ଦେହ ଖରାପ ହେବ, 2-3 ଥର ଖଣ୍ଡେ ତାକୁ ସାଲାଇନ୍ ଲାଗିବ। ସେଇଆ ତାକୁ ସାଲାଇନ୍ ଦେବା ଯେହେତୁ ଦେବାର ଅଛି, ତାହେଲେ ମୋତେ ଟିକେ ଆଜି ତାକୁ ହସ୍ପିଟାଲ ଛାଡ଼ିକି ଏକାଠି ଖାଲି ଚାଲିକି ଯିବାକୁ ପଡ଼ିଲା। ତାପରେ ଦୋକାନରୁ ଆସିକି ପଳେଇ ଆସିଲି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ପଳେଇ ଆସିଲି ଆଉ ଦୋକାନ। ମୁଁ ଜାଣିପାରିନି ମୋ ଭିଡ଼ିଓ ଆପଣଙ୍କୁ କାହିଁକି ଭଲ ଲାଗୁନି। ମୁଁ ତ ଏତେ ଭଲ ମୋ ଚେଷ୍ଟା କରୁଛି ବନେଇବା ପାଇଁ। ଆଉ ହଉ, ଯାହା ହେଲା ହେଲା, ଏବେଠୁ ଟିକେ ସପୋର୍ଟ କରନ୍ତୁ। ଆଉ ସତ୍ୟ ମାଇର ମୋର ଗୋଟେ ରାତିରେ ପାର୍ଟି ହେଇଗଲା, କୁରକୁରି ପାର୍ଟି, ଛୋଟ ମୋଟ ପାର୍ଟି କରିସାରିଲା ପରେ ମା ତାରିଣୀ ହନୁମାନଙ୍କୁ ଦର୍ଶନ କରିବାକୁ ମୁଁ ପଳେଇ ଆସିଲି। ଆଉ ରହୁଛି, ଜୟ ଜଗନ୍ନାଥ। କୁଆଡ଼େ ଯାଉନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।